ଭିଜିଲାନ୍ସ ଚାଲରେ ପଡିଥିବା ରାୟଗଡ଼ା ସୁପରିଟେଣ୍ଡେଣ୍ଟ ନିନ ବେଉରାଙ୍କୁ କୋର୍ଚାଲାନ୍ କଲା ଭିଜିଲାନ୍ସ। ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ କରାଯାଇଛି। ଯଦି ଭିଜିଲାନ୍ସ କର୍ମଚାରୀ ଲାଞ୍ଚ କାରବାରରେ ସମ୍ପୃକ୍ତି ହୁଅନ୍ତି ତେବେ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ। ଅରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଇଛି। ଆଉ ଜଣେ ପ୍ରାଇଭେଟ ବ୍ୟକ୍ତିଙ୍କୁ ଏସୋସିଏଟ ଭାବରେ ଅରେଷ୍ଟ କରିକି ଫରୱାର୍ଡ କରାଯାଇଛି। ସମ୍ବଲପୁରରେ ଭିଜିଲାନ୍ସ ଇନ୍ସପେକ୍ଟର ଗିରଫ ହୋଇଛନ୍ତି ଅଲଙ୍ଗ ୱିଥ୍ ଅର୍ ଏସୋସିଏଟ। 10 ଲକ୍ଷ ଟଙ୍କା ବ୍ରାଇବ୍ ମନି ସିଜ୍ କରାଯାଇଛି, ରିକଭର କରାଯାଇଛି। ଇନ୍ଭେଷ୍ଟିଗେସନ୍ ଚାଲୁ ରହିଛି। କାଲି ରାତି 11:30 ପାଖାପାଖି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ରାୟଗଡ଼ାକୁ ଇଣ୍ଟରସେପ୍ଟ କରିଥିଲା। 6 ଲକ୍ଷ ଟଙ୍କା କ୍ୟାସ୍ ରିକଭର କରାଯାଇଛି। ଏହି କନେକ୍ସନ୍ରେ ଭୁବନେଶ୍ୱରର ଭିଜିଲାନ୍ସ ଡିଭିଜନ୍ରେ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ କେସ୍ ରେଜିଷ୍ଟର କରାଯାଇଛି। ତାଙ୍କୁ ଆଜି ଆରେଷ୍ଟ କରିକି ଫରୱାର୍ଡ କରାଯାଇଛି।